ସ୍ୱର୍ଗଦ୍ୱାରରେ ଦେହା ପାଇଁ ପ୍ରତ୍ୟେକ ଦିନ ଅନେକ ଲୋକ ଆସିଥାନ୍ତି। କାହିଁକି ନା ତାଙ୍କର ଗୋଟେ ଧାରଣା ରହିଛି ହିନ୍ଦୁମାନଙ୍କର ଯେ ସ୍ୱର୍ଗଦ୍ୱାରରେ ଦେହା ହେଲେ ତାଙ୍କର ମୁଖ୍ୟ ପ୍ରାପ୍ତି ହୋଇଥାଏ ଏବଂ ସ୍ୱର୍ଗଦ୍ୱାରରେ ସର୍ଭିସେସ୍ ବେଟର୍ ହେଲା ପରେ ତା'ର ରୂପାନ୍ତରଣ ହେଲେ ଆହୁରି ବଡ଼ି ବଢ଼ୁଛି। ବର୍ତ୍ତମାନ ପାଖାପାଖି 100-110 ବଡ଼ି ଆସୁଛି ପର୍ ଡେ। ତ ସେଇ ଯେଉଁ କ୍ରିମେସନ୍ ବେଳେ ସେମାନେ ଯେଉଁ ଡକ୍ୟୁମେଣ୍ଟେସନ୍ କରିଥାନ୍ତି, ପ୍ରସେସିଂ କରିଥାନ୍ତି ଏବଂ ବହୁତ ପେପର୍ ଖର୍ଚ୍ଚ ହୋଇଥାଏ, ସେଥିପାଇଁ ଗୋଟେ ଆମେ ଆଣ୍ଡ୍ରଏଡ଼୍ ଆପ୍ ଲଞ୍ଚ କରୁଛୁ ସ୍ୱର୍ଗଦ୍ୱାର ଆପ୍ ନାମରେ। ଏବଂ ସେଥିରେ 3ଟି ଲାଙ୍ଗୁଏଜ୍ ଦିଆଯାଇଛି, ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। ଲୋକମାନେ ସେଥିରେ ଯାଇକି ସରଳ ଭାବରେ ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଧରିନିଅନ୍ତୁ କଟକ, ଭୁବନେଶ୍ୱର, ବାଙ୍ଗାଲୋରରୁ କିଏ ଆସୁଛନ୍ତି, ଅନଲାଇନ୍ ରାସ୍ତା ମଧ୍ୟରେ ସେମାନେ ଆପ୍ଲାଏ କରିପାରିବେ, ସୋ ଦ୍ୟାଟ୍ ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିବେ ତାଙ୍କୁ ଭାରି ଇଜି ହେବ। କିନ୍ତୁ ତା ଅର୍ଥ ନୁହେଁ ଯେ ଅଫ୍ଲାଇନ୍ ମଧ୍ୟ କାମ ହେବନି, ଅଫ୍ଲାଇନ୍ ମଧ୍ୟ କାମ ରହିବ, ଯାଇ ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଇଜି ପ୍ରୋସେସ୍ ପାଇଁ ପେପରଲେସ୍ ୱାର୍କ ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଏହି ଆପ୍ ଲଞ୍ଚ କରାଯାଇଛି। ପେପରଲେସ୍ କାମ ପାଇଁ ସମ୍ପୂର୍ଣ୍ଣ ହେଉନି, ଯେଉଁଟାକି ଯେ ଆସୁଥିଲେ ପରିଜନ ଆସୁଥିଲେ ନିଜେ ଫିଲ୍ ଅପ୍ କରିବାକୁ ପଡ଼ୁଥିଲା, ସେଇଟା ଯଦି ଆପ୍ ମାଧ୍ୟମରେ ଯଦି ଡାଉନଲୋଡ଼୍ କରିକି ଦେଇଦିଅନ୍ତି ତାହେଲେ ଆମେ ଏଠି ଡାଇରେକ୍ଟ ଆମେ ଡାଟାଟା ବାହାର କରିପାରିକିରି ସେଇ ଡାଟାଟା ମିଳେଇ ଦେଇକରି ଆମେ ସେ କାମ କରିଦେଇପାରିବୁ। ଯେମିତି ଲୋକ ଆସୁଥିଲେ ସବୁ ବଡ଼ି ସହିତ ସିରିଏଲ୍ ଯେମିତି ହେବା କଥା ସିରିଏଲ୍ ହେବ, କିନ୍ତୁ ଆଗୁଆ ହୋଇଯାଇଥିଲେ ଏଠି ୱେଟ୍ କରିବାକୁ ପଡ଼ିବନି, କାଉଣ୍ଟର୍ରେ ତାଙ୍କ ଡାଟାଟା ଆମ ପାଖରେ ପହଞ୍ଚି ଯାଇଥିବ। ଆମ ପାଇଁ ଯେତିକି ସହଜ ହେବ ସେଠି ଜନସାଧାରଣ ବହୁତ ଉପକୃତ ହେବେ, ଓଡ଼ିଶା ଜନସାଧାରଣ ବହୁତ ଉପକୃତ ହେବେ, ଯେଉଁ ସ୍ୱର୍ଗଦ୍ୱାର ବିଷୟରେ ବହୁତ କିଛି ଜାଣିପାରୁନାହାନ୍ତି। ବହୁତ ଲୋକ ଫୋନ୍ କରୁଛନ୍ତି ସ୍ୱର୍ଗଦ୍ୱାର ଆମର 24 ଘଣ୍ଟା ଖୋଲା ରହିକି ନାହିଁ, ରାତି 3-2 ଫୋନ୍ ଆସୁଛି ଆମେ ବର୍ତ୍ତମାନ ଗଲେ ସ୍ୱର୍ଗଦ୍ୱାର ସବୁଦା ହୋଇପାରିବ ନାହିଁ। ଆମର ସ୍ୱର୍ଗଦ୍ୱାର ଡେଟୁ 24x7 ହିସାବରେ ଚାଲିଛି, ସବୁ ମାନେ 24 ଘଣ୍ଟା ଆମ ସ୍ୱର୍ଗଦ୍ୱାର ଖୋଲା ରୁହେ, ସେଟା ଆପ୍ ମାଧ୍ୟମରେ ଜାଣିପାରିବେ। ସ୍ୱର୍ଗଦ୍ୱାର କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ବି ଆପ୍ରୁ ଜାଣିପାରିବେ, ମାନେ କୌଣସି ଜିନିଷ ସନ୍ଦେହ ରହିବନି, ମାନେ ଜନସାଧାରଣ ଯାହା ଜେନି ଡାଉଟ୍ ଆପ୍ ମାଧ୍ୟମରେ କ୍ଲିୟର୍ ହୋଇପାରିବେ। ମୋବାଇଲ୍ ଦେଖିଦେଲେ ସ୍ୱର୍ଗଦ୍ୱାର ଆପ୍ ଖୋଲିକି ଦେଖିଦେଲେ ଯାହା ଯାହା ଅଛି ଡିଟେଲ୍, ଯାହା ଡାଉଟ୍ ଥିବ ମନରେ ସ୍ୱର୍ଗଦ୍ୱାର ଭିତରେ ଜାଣିପାରିବେ।